କରୁଛି ମୁଁ କରି କହୁଛି ସଂସାର ଭାସି ଯାଉଛନ୍ତି ମୁଁ ଘଟଗର ପଡ଼ି ପଡ଼ିକିରି ଆସିଛି ସରକାର ତରଫରୁ ମୋତେ ଟିକେ ଆପଣ ସାହାଯ୍ୟ କରନ୍ତୁ ମୋର ଘର କିଛି ଜମି ବାଡ଼ି ଖାଇବା ପାଇଁ ଦାନା ନାହିଁ ମୁଁ କେମିତି ଛୁଆକୁ ଚଳେଇକିରି ବସିବି ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ ଏ ଗରିବ ପରିବାରରେ ଜନ୍ମଗ୍ରହଣ କରିବାଟା ଭୁଲ ନା କ୍ୟାନ୍ସର ରୋଗର ଦୁଃଖକୁ ଛାତିରେ ରଖି ନିରୀହ ଲୋକଟି କିଛି କହୁନଥିବା ଭୁଲ ଭଗବାନ ଏମିତି କାହିଁକି ଦୁଃଖ ଦେଉଛନ୍ତି ଯିଏ ଦିନେ ଦିନ ମଜୁରୀ ଲାଗିଲେ ପାଞ୍ଚ ପ୍ରାଣୀ ଚଳନ୍ତି ତେଲ ଲୁଣରେ ପରିବାର ଚଳେ ସେ ଆଜି ବଞ୍ଚିବା ପାଇଁ କାକୁତି ମିନତି ହେଉଛି କାହିଁକି ନା ତାକୁ ଲିଭର କ୍ୟାନ୍ସର ହୋଇଛି ଦୈବ କ'ଣ ଏତେ ନିଷ୍ଠୁର ସୁଖ ଦୁଃଖରେ ଚାଲୁଥିବା ଛୋଟ ପରିବାର ଉପରେ ଦୁଃଖର ପାହାଡ଼ କ'ଣ ପାଇଁ ଲଦି ଦେଉଛନ୍ତି ଏ କଷ୍ଟକୁ ସହିବା ଦୁଃଖକୁ ବଖାଣିବା ସମ୍ଭବପର ନୁହେଁ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଶିମୁଳିଆ ବ୍ଲକର ବାଉରିପଦା ପଞ୍ଚାୟତ ଅନ୍ତର୍ଗତ ଡିଲି ଗ୍ରାମର ରବୀନ୍ଦ୍ର ମଳିକ ପିତା ମଧୁ ସେ ଜଣେ ଗରିବ ଶ୍ରେଣୀର ଲୋକେ ଦୁଇ ଝିଅ ଓ ଗୋଟିଏ ପୁଅ ସହିତ ସ୍ତ୍ରୀ ସୁଲୋଚନା ମଳିକଙ୍କୁ ନେଇ ଛୋଟ ପରିବାର ବଡ଼ ଝିଅକୁ 19 ବର୍ଷ ସାନ ଝିଅଟି 16 ବର୍ଷ ଯେ କି ପ୍ଲସ ଟୁରେ ପଢେ ଛୋଟ ପୁଅଟି 15 ବର୍ଷର ଭଗବାନ ଏମିତି ଦୁଃଖ ଦେବେ ବୋଲି ରବୀନ୍ଦ୍ର କେବେ କଳ୍ପନା କରିପାରୁନାହାନ୍ତି ରବୀନ୍ଦ୍ରଙ୍କୁ ବର୍ତ୍ତମାନ ଲିଭର କ୍ୟାନ୍ସର ଆଉ ସେ ଶଯ୍ୟାଶାୟୀ ରବୀନ୍ଦ୍ରଙ୍କ କହିବା ଅନୁସାରେ 4 ମାସ ପୂର୍ବେ ତାଙ୍କୁ ଜଣ୍ଡିସ ହୋଇଥିଲା ତାହା ଭଲ ନ ହୋଇ କ୍ରମେ ପିତକୋଷରେ ଲିଭର କ୍ୟାନ୍ସର ହୋଇଗଲା 4-5 ମାସ କାଳ ଡାକ୍ତର ଦେଖାଇ ଦେଖାଇ ସମସ୍ତ ଟଙ୍କା ପଇସା ଖର୍ଚ୍ଚ ସହିତ ବହୁତ ଧାର ଉଧାର କରିଦେଇଛନ୍ତି ସରକାରଙ୍କ ତରଫରୁ ମିଳିଥିବା ସ୍ୱାସ୍ଥ୍ୟ ବୀମା କାର୍ଡର ପଇସା ବି ଖର୍ଚ୍ଚ ହୋଇଯାଇଛି ଶେଷରେ ନିରାଶ ହୋଇ ଘରକୁ ଫେରି ଆସିଛନ୍ତି ରବୀନ୍ଦ୍ର ଏବେ ଚିନ୍ତାରେ କେମିତି ସେ ଆରୋଗ୍ୟ ହେବେ ତା ସହିତ ତାଙ୍କ ପିଲା 3ଟି ରହିବେ କେମିତି ପାଠ ପଢିବେ କେମିତି ତାଙ୍କର ଭବିଷ୍ୟତ କଣ ହେବ ତାଙ୍କ ସ୍ତ୍ରୀ ସୁଲୋଚନା ମଳିକ ହାତ ଯୋଡି ଭିକ୍ଷା କରିଛନ୍ତି ଗଣମାଧ୍ୟମ ଆଗରେ ଯେ ସରକାର ସ୍ଥାନୀୟ ପ୍ରଶାସନ ଯେକୌଣସି ବଦାନ୍ୟ ବ୍ୟକ୍ତି ସ୍ୱେଚ୍ଛାସେବୀ ସଂଗଠନଙ୍କ ତରଫରୁ ସାହାଯ୍ୟର ହାତ ବଢାଇଲେ ତାଙ୍କ ଶଙ୍ଖା ସିନ୍ଦୁର ବଞ୍ଚିବା ସହିତ ପିଲାମାନଙ୍କ ଭବିଷ୍ୟତ ଦେଖିପାରିବେ ଏନେଇ ଯଦି କୌଣସି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଆକାଉଣ୍ଟ ନମ୍ବରରେ କିଛି ସାହାଯ୍ୟ କରିପାରିବେ ଆକାଉଣ୍ଟ ନମ୍ବରଟି ହେଲା 4218340006000176 ସୁଲୋଚନା ମଲ୍ଲିକ IFSC କୋଡ IOBAOR OGB01 ଗ୍ରାମ୍ୟ ବ୍ୟାଙ୍କ ମାର୍କୋଣା ଫୋନ ପେ ନମ୍ବରଟି ହେଲା 8147145280 ମୋ ନାମ ରବୀନ୍ଦ୍ର ମଲ୍ଲିକ ମୋର ଫାଷ୍ଟ ଦଣ୍ଡିସି ହେଲା ଦଣ୍ଡିସି ହେଲା ପରେ ସେ ଦଣ୍ଡିସି କ୍ଲିଅର ହୋଇପାରିଲାନି କ୍ଲିଅର ହୋଇନପାରିଲାରୁ ତା ଦେହରୁ କ୍ୟାନ୍ସର ଆରମ୍ଭ ହୋଇଛି ପିତନାଡ଼ ବି ଛିଡ଼ିଗଲା ଛିଡ଼ିଗଲା ପରେ ମୋତେ 4 ମାସ ହେଲା ଚାରିଆଡ଼େ ଘୁରୁଛି ମୋତେ କିଛି ଅର୍ଥ ବଳ ମୋର ନାହିଁ ମୋତେ କିଛି ସରକାରରୁ ଅନୁଦାନ ମିଳିଲେ ମୁଁ ଭାବୁଛି ଟିକେ ଆରୋଗ୍ୟ ହୋଇପାରନ୍ତି ଆପଣ କ'ଣ ଚାହୁଁଛନ୍ତି କିଛି ଆର୍ଥିକ ସମ୍ବଳ ଚାହିଁ ମୋ ନାଁ ପୁରୁଷୋତ୍ତମ ମଲ୍ଲିକ ଗ୍ରାମ ଢିଲି ଶିମୁଳିଆ ବାଲେଶ୍ୱର ଆମ ଗ୍ରାମରେ ରବୀନ୍ଦ୍ର ମଲ୍ଲିକ ବହୁତ ନିରୀହ ଲୋକ ତାଙ୍କର 2-2ଟା 3-3ଟା ପିଲା ଆଉ ଅର୍ଥ ଅଭାବରୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି ଯେଉଁଟାକି କଟକରୁ 2-3ଥର ଯାଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟ ମେଡ଼ିକାଲରୁ ଖର୍ଚ୍ଚ କରିକି ଆସିଲେଣି ତଥାପି କୌଣସି ସକ୍ସେସ୍ ହେଉନାହିଁ ତେଣୁ ସାହାଯ୍ୟ ସହାନୁଭୂତି ଯଦି କୌଣସି ସରକାରୀ ତରଫରୁ ପାଆନ୍ତେ ହୁଏତ ଗୋଟେ ଗରିବ ଲୋକଟେ ବହୁତ ସାହାଯ୍ୟ ପାଇକି ପିଲାପିଲାଙ୍କୁ ମଣିଷ କରିକି କିଛିଟା ଉପକାର ପାଆନ୍ତେ କି ଭଲ ହୋଇଯାଆନ୍ତେ ସେ ଆପଣମାନେ ସମସ୍ତେ ଜାଣିଥିବେ ଶିମୁଳିଆର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହିସାବରେ ହ୍ୟୁମାନ୍ କେୟାର ଫାଉଣ୍ଡେସନ ତା'ର ବହୁତ ନାଁ କମେଇଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ କେମିତି ଆମେ ଯେଉଁମାନେ ସମାଜରେ ନିଡି ଲୋକ ଅଛନ୍ତି ଦରକାରୀ ନିହାତି ଦରକାରୀ ଆଉ ନିହାତି ଗରିବ ଲୋକ ଅଛନ୍ତି ତାଙ୍କ ପାଖରେ ଆମେ କେମିତି ପହଞ୍ଚିପାରିବୁ ଆମେ ଯେମିତି ଖବର ପାଇଲୁ ଢିଲିଗ୍ରାମରେ ଏଇ ମଉସା ଜଣକ ରବୀନ୍ଦ୍ର ମଲ୍ଲିକ ସିଏ ପ୍ରଥମେ ତାଙ୍କର ଲିଭରରେ ପ୍ରୋବ୍ଲେମ୍ ହେଇଥିଲା ଜଏଣ୍ଟିସ୍ ହେଇ ତା'ପରେ ପୁଣି ସେଇଟା କ୍ୟାନ୍ସର ହୋଇଯାଇଥିଲା ଏବେ ସେ ଲିଭର କ୍ୟାନ୍ସରରେ ଆଫେକ୍ଟେଡ୍ ଅଛନ୍ତି ଯାହା ହଉ ଆମେ ମାନେ ଦୁଃଖଦ ଖବର ପାଇଲା ପରେ କିଛି ସମସ୍ତେ ସଞ୍ଚୟ କରି ସେ ମଉସାଙ୍କ ପାଖରେ ଆସି ପହଞ୍ଚିଛୁ ଯାହା ବି କିଛି ଆର୍ଥିକ ତାଙ୍କୁ ସାହାଯ୍ୟ କରିଛୁ ସେ କେମିତି ସୁସ୍ଥ ହୋଇ ଭବିଷ୍ୟତରେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ ଏହା ହିଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା ଆମେ ଶୁଣିବାକୁ ପାଇଲୁ ଏଇ ଯେଉଁ ଢିଲି ଗ୍ରାମର ଶିମୁଳିଆ ବ୍ଲକର ଢିଲି ଗ୍ରାମର ଅଜୟ ଭାଇ ଆମର ଜଣେ ସଂଗଠନ ମେମ୍ବର ଅଛନ୍ତି ତାଙ୍କ ଖବର ଆସିଥିଲା କି ମଉସା ଜଣକ ବହୁତ ଅସୁବିଧାରେ ଅଛନ୍ତି ତାଙ୍କର କ୍ୟାନ୍ସର ହୋଇଛି ମେଡ଼ିକାଲ ଯିବା ପାଇଁ ବି ଖର୍ଚ୍ଚ କରିବା ପାଇଁ ପାଖରେ ଆର୍ଥିକ ସହାୟତା ନାହିଁ
ସେ ଶୁଣିଲା ପରେ ଆମେ ଆମ ସଂଗଠନ ତରଫରୁ ସମସ୍ତେ ମିଶିକି ପଇସା ସଞ୍ଚୟ କଲୁ। ସଞ୍ଚୟ କରିକି ଏକାଠି କରିକି ପଇସା ଆସିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ପ୍ରତିଶ୍ରୁତି ଦେଉଛୁ ସୁବିଧା ଅସୁବିଧା ତାଙ୍କର କିଛି ଯାହା ବି ଅସୁବିଧା ହୁଏ ଆମକୁ ଜଣାଇବେ, ଆମେ ସବୁବେଳେ ତାଙ୍କୁ ସାହାଯ୍ୟ କରିବୁ। ସୋରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, କାମ୍ୟାପ ଟିଭି।